Hello everyone, welcome to my YouTube channel. ତ ସାଙ୍ଗମାନେ, ଆଜି ଆମ ଘରକୁ ଆମ ନନା ଆସିଥିଲେ। ତ ନନା କହିଲେ, "ଝିଅ ଲୋ, ପୁରୀରେ ଯେମିତି ଶାଗ ବେସର ହେଉଛି, ଟିକେ ଘରେ ଶାଗ ବେସର ତିଆରି କଲୁ।" ତ ମୁଁ ଫଟାଫଟ କିଚେନ୍ ରୁମ୍ ପାଇଁ ରେଡ଼ି ହେଇଗଲି। ଘରେ ଯାହା ସବୁ ପରିବା ଥିଲା, କିଛି ଆଜ୍ଞା ସପିଂ କରିନି, ଯାହା କିଛି ପରିବା ଥିଲା ସେଇ ପରିବାକୁ ନେଇ, ଶାଗକୁ ନେଇ ମୁଁ ପୁରୀ ଭଳିଆ କଲି ଶାଗ ବେସର। ତ ଫାଷ୍ଟ ତେଲ, ତେଲ ପରେ ତେଲ ଅଳ୍ପ ପରିମାଣରେ ଦେବା। ଆପଣ ଯେତିକି ପରିମାଣ ପରିବା ନେବେ, ସେ ତାକୁ ଧରିକି ଆପଣ ତେଲ ପକାଇବେ। ତେଲ ପରେ ଆପଣ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତାପରେ ପିଆଜ। ପିଆଜକୁ ଭଲସେ ଚଟପଟ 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 ଭାଜିଦେବେ। ଭାଜିଦେଲା ପରେ ଆମର ସଜନା ଛୁଇଁ, ଆଳୁ, କଦଳୀ, ପୋଟଳ, ଯାହା ବି ଆପଣଙ୍କ ଘରେ ପରିବା ଅଛି, ଟମାଟୋ, ବାଇଗଣ, ସାରୁ, ଆଳୁ, ଆପଣ ଶାଗ ବେସରରେ ଯେତିକି ପରିମାଣରେ ପରିବା ପକାଇଲେ ହେଲା, ମାନେ ଯାହା ଯାହା ପରିବା ପକାଇଲେ ହେଲା। ତାମାନେ ଯେ ଆପଣ ଭେଣ୍ଡି ପକାଇଦେବେ, ଭେଣ୍ଡି ପକାଇବେନି, କିନ୍ତୁ ଭେଣ୍ଡିକି ଆଉଟ୍ କରି ବାକି ଯାହା ଆମର ସଜନା, କଦଳୀ, ପୋଟଳ, କାଙ୍କଡ଼, ଆଳୁ, ବାଇଗଣ, ଗାଜର, ସବୁ ପରିବା ପକାଇ ପକାଇ ପାରିବେ। ତ ମୁଁ ଯାହା ମୋ ଫ୍ରିଜରେ ଥିଲା, ସବୁ ପରିବାକୁ ଟିକ୍ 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 କରି କାଟିଦେଲି। କାଟି ଦେଇକିରି ଭଲ ଭାବରେ ତାକୁ ମୁଁ ସନ୍ତୁଳି ଦେଲି। ନନା ତ ବହୁତ ଫେବରେଟ୍। ତ ସନ୍ତୁଳିଲା ପରେ ମୁଁ ଫାଷ୍ଟ ଦେଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସୋରିଷ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଡ଼ିକ ଦେଇକିରି ଭଲସେ ତାକୁ କଷିଦେଲି। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭଲସେ କଷିଦେଲି। କଷିଦେଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେଲି। ଘୋଡ଼େଇବାର 10 ମିନିଟ୍ ପରେ ତାକୁ ପୁଣି ଥରେ ଭଲସେ ଘାଣ୍ଟି ଦେଲି। ଦେଖିଲି ପରିବା ଯାକ ଆଜ୍ଞା ଟିକେ ଟିକେ ସିଝି ଯାଇଛି। ଟିକେ ଟିକେ ସିଝିଗଲା ପରେ ଆମେ ଯେଉଁ କାଟିକି ରଖିଥିବା ଆମେ ଶାଗ, ଆମର ଯେଉଁକୁ କହୁଛନ୍ତି ଆମ ଓଡ଼ିଆ ଭାଷାରେ ଖୋସଡ଼ା ଶାଗ, ତ ଖୋସଡ଼ା ଶାଗ ଗୁଡ଼ିକୁ ଟିକ୍ ଟିକ୍ କରି ଆମେ ରଖିଦେଇଛନ୍ତି, ତ ସେଇ ଯାକୁ ଏବେ ଆମେ ଏଥିରେ ପକାଇଦେବା। ତ ଏଥିରେ ଆମେ ଯେହେତୁ ଆମେ ସୋରିଷ ଆମ ଗୁଣ୍ଡ ନେଇଛି, କିନ୍ତୁ ଆପଣ ସୋରିଷ ଗୁଣ୍ଡ ବଦଳରେ ସୋରିଷ ବଟା ନେଲେ ଆହୁରି ଶାଗ ବେସରଟା ବହୁତ ଟେଷ୍ଟି ଆସିବ। ତ ଆପଣ ଶାଗ ଗୁଡ଼ିକ ଦେଇଦେଲି। ଶାଗ ଗୁଡ଼ିକ ଦେଲା ପରେ ଏଇଟାକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ, ମାନେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ମୁଁ ଆକୁ 2 ମିନିଟ୍ ଘୋଡ଼େଇ ଦେବି। ଶାଗଟା ବେଶୀ ସିଝିଲେ ଭଲ ଲାଗିବନି, ତେଣୁ ଆମେ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆପଣ ଅଳ୍ପ ଟିକେ ଚିନି ଦେବେ। ଯେହେତୁ ଏଇଟା ଆମ ପୁରୀ ପ୍ରସାଦ ଲାଗିଛି, ପ୍ରସାଦ ମାନେ ପୁରୀର ଭୋଗ, ମାନେ ଆମର ସବୁ ଭୋଗ ଗୁଡ଼ିକ ପ୍ରାୟତଃ ମିଠା ହୋଇଥାଏ। ତ ଆମେ ଏଥିରେ ଅଳ୍ପ ପରିମାଣ, ପ୍ରାୟ ଗୋଟେ ସ୍ପୁନ୍ ଚିନି ପକାଇଦେବା। ଚିନି ପକାଇକି ଭଲସେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଫଟାଫଟ ଆପଣଙ୍କ ରେଡ଼ି ହେଇଗଲା ପୁରୀ ଶାଗ ବେସର। Thank you.